ଜମି ଭିତରୁ ବାହାରିଥିଲା ମନ୍ଦିର ଭଗ୍ନାବଶେଷ। ପ୍ରାଚୀନ ଶିଳାଲିପି ପ୍ରସ୍ତର ମୂର୍ତ୍ତି ଠାବ ହୋଇଥିଲା। ଖଣ୍ଡ ବିଖଣ୍ଡିତ ଅବସ୍ଥାନେ ପଡ଼ି ରହିଛେ ପଥର। 4 ବର୍ଷ ହୋଇଗଲା ଜିଲ୍ଲା ପ୍ରଶାସନ ଚୁପ। ଅଞ୍ଚଳବାସୀଙ୍କ ଭିତରେ ବଢ଼ୁଛେ ଅସନ୍ତୋଷ। ବୌ ଜିଲ୍ଲାର କଣ୍ଟାମାଲ ବ୍ଲକ ମଲ୍ଲିକପଦର ଗାଁରେ 4 ବର୍ଷ ତଳେ ବାହାରିଥିଲା ମନ୍ଦିର ଭଗ୍ନାବଶେଷ। ଗାଁର ପରମେଶ୍ୱର ସାହୁ ନିଜର ଜମିକେ ଜେସିବି ଲଗେଇକରି ସଜଉଥିବା ବେଲ୍କେ ବାହାରିଥିଲା ଖଣ୍ଡ ବିଖଣ୍ଡିତ ପଥର, ଯେନେ ପ୍ରାଚୀନ ଲିପିର ସନ୍ଧାନ ହୋଇଥିଲା। ମାଟି ତଲୁ ପ୍ରାଚୀନ ମନ୍ଦିର ଖଣ୍ଡ ବାହାରିବାନୁ ଚାଷୀ ଜନକ ଚାଷ ବନ୍ଦ କରିଥିଲେ। 12 ମୌଜାର ଲୁକେ ବୈଠକ କରି ସେ ଜାଗାକେ ଖୋଲିଥିଲେ ଆରୁ ପ୍ରାଚୀନ ଶିଳାଲିପି ପ୍ରସ୍ତର ମୂର୍ତ୍ତି ଭଗ୍ନାବଶେଷ ଠାପ କରାଯାଇଥିଲା। ଯେନ୍ଟା ଏବେ ସେ ଜାଗାନେ ଖଣ୍ଡ ବିଖଣ୍ଡିତ ଅବସ୍ଥାନେ ପଡ଼ି ରହିଛେ। ଖବର ପାଇକରି ପ୍ରଶାସନ ଗ୍ରାମବାସୀଙ୍କେ ଇ ଜାଗାକେ ଛୁଇଁବାକେ ମନା କରିଛେ। ସେଟା ସେ ମନ୍ଦିର ସେଟା ପଡ଼ିଯାଇଥିଲା, ସେଟା ତ ହେଟା ଡିଏସ୍ପି ଯେତେବେଳେ ମଲ୍ଲିପୁର ଝନେ ଆଣିଲା ତାର କ୍ଷେତ୍ରରେ ସେଟା ପଡ଼ିଥିଲା। ସେଟା କୁଡ଼ୁ କୁଡ଼ୁ ସେଟା ସବୁ ପଥର ବିଭିନ୍ନ ପ୍ରକାରରେ ବାହାରିଲା। ସେଟା ସବୁ ଯେତେ ଗାଁ ଯେତେ ଯେତେ ସବୁ ଯାଇକିରି ସବୁ ଗଲା ଆମର ପାଞ୍ଚ ପାରି ଦେଖାଦୁଖି କନୁ। ଏଥର ବୈନଗିରା ମହାପୁରୁ ତ ପଥର ଇଆ ତ ମନ୍ଦିର ଗଢ଼ିଥିଲେ, ଏଇଟା ମନ୍ଦିର କରମା ବୋଲି ସମସ୍ତେ ଆମେ ମିଟିଂ ଫିଟିଂ ବି କରିଥିନୁ, ସବେ ଆମେ ହଁ ହାଁ କନୁ। କିନ୍ତୁ ସେ ସରକାର ଆସିଲା ଆର ବୋଲା କି ନାଇଁ ଏଇଟା ତ ଏଇଟା ଆମେ କର୍ମୁ ବୋଲାର ସେ ପଥର ଗୁଡ଼ାକରେ ବହୁତକେ ଧରିକିରି ଯାଇଛି। ସେ ପଥର ନେଇଛେ କାଣା କରବା, ସେ ପଥର କାଣା କରବା କିଛି ତାଙ୍କୁ ଆର ଜଣାବାନି। ଆମର ଜାଣବାର ତ ଆମର ବାପ ବଜାର ପୁରୁଷାରୁ ସେନେ ପୂଜାପାଠ କରି ଆସୁଥିଲେ। ହଠାତ୍ ଦିନେ କ୍ଷେତ ସାଜିବା ପାଇଁ ଜେସିପି ଲଗାଲା ବୋଲିକି ସେନୁ ପଥରଟେ ବାହାରିଲା। ସେ ପଥର ନେଲେ ବି ଆମର କଲେକ୍ଟର ସାର ଆଇକିରି ନେଲେ, ସେଟା ପ୍ରତ୍ନତତ୍ନ ବିଭାଗକେ ଯିବାର ଲାଗି କହିଲେ, ସେଟା ନେଇକିରି ରଖିଲେ ବି ତାର ପଛେ ଆମକୁ ଗଭର୍ଣ୍ଣମେଣ୍ଟକେ ସାହାଯ୍ୟ ମାଗୁଛୁଁ ଯେ ଆମେ ଏନ୍ତାକରି ଭଗବାନଙ୍କର ମନ୍ଦିରଟେ ହଉ ଯଥେଷ୍ଟ, ସେଟା ଆମକୁ ଗାଁ ବାଲେକୁ ବି ଦେବାର ଲାଗି ଚାହିଁବାର ନି କି ସରକାର ବି ମନ୍ଦିର ବନାବାର ନି। ମନ୍ଦିର ଭଗ୍ନାବଶେଷ ଆବିଷ୍କୃତ ହେବା ଉତାରୁ ଜିଲ୍ଲା ପ୍ରଶାସନ ଅଧିକାରୀ ସ୍ଥାନୀୟ ବିଧାୟକ ଆରୁ ଭୁବନେଶ୍ୱରରୁ ଅଧିକାରୀ ଆସି ବୁଲି ଦେଖିଥିଲେ। ହେଲେ ଏବେ ତ ଖୁଲବା କାମ ହେଇନେଇ ପାର୍ବା। 2020 ଡିସେମ୍ବର 30 ତାରିଖ ବୌ ଜିଲ୍ଲାପାଳଙ୍କେ ଗୋଟିଏ ଲିପି ପ୍ରସ୍ତର ହସ୍ତାନ୍ତର କରିବା ସାଙ୍ଗେ ଜାଗାକେ ଖୁଲବାକେ ନିବେଦନ କରିଥିଲେ ଗାଁ ଲୋକେ। ଇ ପ୍ରାଚୀନ ଲିପିର ପଥର ଏବେ ଜିଲ୍ଲା ସଂଗ୍ରହାଳୟନେ ସ୍ଥାନ ପାଇଛେ। ସିଆଡ଼େ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗକେ ଚିଠି କରାଯାଇଛି ଆରୁ କୋଭିଡ ଲାଗି ଖୁଲା କାମ ବନ୍ଦ ରହିଛେ। ଜଲ୍ଦି ମାଟି ଖୁଲା କାମ ହେବା ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍। କିନ୍ତୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍। ଏ ପଥରଟା ଯେତେବେଳେ ତାଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ବି ଆଇଲେ ସେମାନେ ବୋଇଲେ 1200 ବର୍ଷ ଆଗ୍ରର ପଥରମାନେ ଏଇଟା, ଆଉ ଇତାର ଉପରେ ଗବେଷଣା ଟିକେ କର୍ମା ବୋଇଲେ ଖନନ କର୍ମା ସେ ଜାଗାକେ ବି ବୋଇଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନାଇଁ କର୍ବାର, ଖାଲି କଥା ପରେ କଥା ଦେଇ ଚାଲିଛନ୍। ଯଦି ସେ ଜାଗାରେ ସେମାନେ କିଛି ନାଇଁ କରୁଛନ୍, କମ୍ସେ କମ୍ ଆମର ଗାଁ ବାଲିକୁ ବି ଯଦି କହିତେ ଆମର ବି ଯେତେ ଶକ୍ତି ସାଂସୁରୁ କରି ମନ୍ଦିରଟେ ହେଲେ ବନାତୁ ଆମେ, କିନ୍ତୁ ସେ ଜାଗା ଆମକୁ ଛାଡ଼ବାର ନାହିଁ କି ସେମାନେ ବି ବନାବାର ନାହିଁ। କିନ୍ତୁ ମୁଁ ଝିଙ୍କପାଲି ଗାଁକୁ ଯାଇଥିଲି, ଆମର ଯେତେବେଳେ ମ୍ୟୁଜିୟମ ଆରମ୍ଭ କଲୁ ସେତେବେଳେ ଆମେ ଖବର ପାଇଲୁ ଯେ ଝିଙ୍କପାଲିରେ ଏମିତି କିଛି ପୁରୁଣା ଭଗ୍ନାବଶେଷ ମନ୍ଦିର ସବୁ ବାହାରିଛି ବୋଲି ମୁଁ ଯାଇଥିଲି ସେ ସ୍ପଟକୁ। ପ୍ରକୃତରେ ସେଠି ମାନେ ପୁରାତନ ମନ୍ଦିରର ସବୁ ପିଲରର ଅଂଶବିଶେଷ ଗୁଡ଼ା ସବୁ ଭାଙ୍ଗିକି ଅଛି, ଏବଂ ବିଭିନ୍ନ ପୁରାତନ ସେ ପାଲି ଭାଷା କି କେଉଁ ଭାଷାରେ ସବୁ ଲେଖା ହେଇଛି ଆମେ ତା ଉପରେ ଆମେ ଆମ ଷ୍ଟେଟ୍ ମ୍ୟୁଜିୟମ୍ ମଧ୍ୟ ଚିଠି ଲେଖିଛୁ, କଲଚର ଡିପାର୍ଟମେଣ୍ଟକୁ ଲେଖିଛୁ। ତାପରେ ଏ କୋଭିଡ଼ ଲାଗି ତ ସବୁ କାମ ଟିକେ ପଛେଇଛି ଆଉ। ବୌ ଜିଲ୍ଲା ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଯେନ୍ଟା ମହାନଦୀର କୁଲେ କୁଲେ ଥିବା ବୁଦ୍ଧଙ୍କର ପ୍ରାଚୀନ ପ୍ରତିମା ବୟାନ କରୁଛେ। ତେବେ ଝିଙ୍କରପାଲିର ଏ ଜାଗାକେ ଯଦି ଖୋଲାଯିବା ତେବେ ଗୋଟେ ପ୍ରାଚୀନ ମନ୍ଦିର ଉଦ୍ଧାର ହେବା ବୋଲି ଆଶା ବାନ୍ଧିଛନ୍ ଅଞ୍ଚଳବାସୀ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।